ଘୋଷଣା ହେଲା ନିର୍ବାଚନ ତାରିଖ। ଫାଇନାଲ ହେଲା ଏହି ନେତାମାନଙ୍କ ଟିକେଟ। କେଉଁ କେଉଁ ଦଳରୁ ଲଢ଼ିବେ ଜାଣନ୍ତୁ। ରାଜ୍ୟରେ ବାଜିସାରିଛି ନିର୍ବାଚନର ବିଗୁଲ। ଘୋଷଣା ହେଲା ତାରିଖ, ବଢ଼ିଲା ରାଜନୈତିକ ଦଳମାନଙ୍କର ଚିନ୍ତା। ନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟରେ ରାଜନୈତିକ ଦଳମାନଙ୍କର ଘନ ଘନ ବୈଠକ ବସୁଛି। କିଏ କେଉଁଠାରୁ ଲଢ଼ିବ ସେ ନେଇ ଦଳର ହାଇକମାଣ୍ଡ ଅଙ୍କ କଷୁଛନ୍ତି। ନିର୍ବାଚନୀ ବୈତରଣୀ କିପରି ପାର କରିବେ ସେ ନେଇ ଗୋଟିଚାଳନା ଆରମ୍ଭ କଲେଣି। ତେବେ ଏହାରି ଭିତରେ ଚଳଚଞ୍ଚଳ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ପୂର୍ବଥର ଅପେକ୍ଷା ଏଥର ଅଧିକ ଆସନ ଜିତିବେ ବୋଲି ଆଶାବାଦୀ ଅଛି ଦଳ। ଏହାରି ଭିତରେ ବିଜେପିର ବଡ଼ବଡ଼ୁଆ ନେତା କେଉଁଠୁ ଲଢ଼ିବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିର ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ନିର୍ବାଚନ ଲଢ଼ିପାରନ୍ତି, କାରଣ ସେ ଲଗାତାର ଭାବରେ ସମ୍ବଲପୁର ଗସ୍ତ କରି ନିଜର ସ୍ଥିତିକୁ ମଜବୁତ କରାଉଛନ୍ତି। ଅନ୍ୟପଟେ ବିଜେପିର ଆଉ ଜଣେ ଟାଣୁଆ ନେତ୍ରୀ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 2019 ପ୍ରଥମ ଥର ପାଇଁ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର କ୍ରେଜ୍ ଦେଖି ଚର୍ଚ୍ଚା ହେଉଛି କି ଏଥର ମଧ୍ୟ ସେ ଭୁବନେଶ୍ୱରରୁ ଲଢ଼ିବେ ଏବଂ ଭଦ୍ରକରୁ ସାଂସଦ ଭାବେ ଦଳ ସୂର୍ଯ୍ୟବଂଶୀ ସୁରଜକୁ ଟିକେଟ୍ ଦେଇପାରେ। ଏହିଭଳି ଅନେକ ନେତାଙ୍କର ଟିକେଟ୍ ସବୁକୁ ଫାଇନାଲ୍ କରି ରଖିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ରାଜ୍ୟରେ ଶାସକ ଦଳ ମଧ୍ୟ ନିଜର ନିର୍ବାଚନୀ ରଣନୀତିରେ ପଛୁଆ ପଡ଼ିନାହିଁ। ବିଜେପିଠାରୁ ଗୋଟିଏ ପାଦ ଆଗୁଆ ଅଛି ଶାସକ ଦଳ ତଥା ବିଜୁ ଜନତା ଦଳ। ବିଜେଡିରୁ କେଉଁ ନେତା କେଉଁଠାରୁ ପ୍ରାର୍ଥୀ ହେବେ ସେ ନେଇ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଉଚିତ ସମୟ ଆସିଲେ ଉଭୟ ଦଳ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିବେ। ତେବେ ବିଜେପି ନେତାଙ୍କୁ କେଉଁ ବିଜେଡି ନେତା କେଉଁ ଦଳରୁ ଟିକେଟ୍ ଦେବେ ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।